ଶ୍ରଦ୍ଧାରୁ ଜ୍ଞାନ ମିଳିଥାଏ, ନମ୍ରତାରୁ ମାନ ମିଳିଥାଏ ଏବଂ ନିଜ ଯୋଗ୍ୟତାରୁ ସ୍ଥାନ ମିଳିଥାଏ। ଯେତେବେଳେ ଏହି ତିନୋଟି ଯାକ ମିଶିଯାଏ ସେତେବେଳେ ମଣିଷକୁ ସମ୍ମାନ ମିଳିଥାଏ। ଜୀବନକୁ ବୁଝିବା ଅପେକ୍ଷା ବଞ୍ଚିବା ଶିଖ, କାରଣ ଜୀବନର ଗୋଟିଏ ସମସ୍ୟାର ଉତ୍ତର ଖୋଜି ପାଇଲା ବେଳକୁ ଆଉ ଗୋଟିଏ ସମସ୍ୟା ଆସି ସାମ୍ନାରେ ଠିଆ ହୋଇଯାଏ। ସାହାଯ୍ୟ ଏପରି ଏକ ଭାଷା ଅଟେ ଯାହାକୁ ବଧିର ଲୋକଟିଏ ଶୁଣିପାରେ ଓ ଅନ୍ଧ ଲୋକଟି ଦେଖିପାରେ। ଜ୍ଞାନ ସର୍ବଦା ଧନଠାରୁ ଉତ୍ତମ ଅଟେ, କାରଣ ଧନକୁ ସର୍ବଦା ମନୁଷ୍ୟ ରକ୍ଷା କରେ, କିନ୍ତୁ ଜ୍ଞାନ ମନୁଷ୍ୟକୁ ସର୍ବଦା ରକ୍ଷା କରେ। ଜୀବନର ଏକ ଭିନ୍ନ ମୋଡ଼ରେ ମଣିଷ ବଦଳିବାକୁ ବାଧ୍ୟ ହୁଏ, ଯେଉଁ ସମୟରେ ଅନ୍ୟମାନେ ତାକୁ ଭୁଲ ବୁଝନ୍ତି, କିନ୍ତୁ କୋଉ ପରିସ୍ଥିତିରେ ସେ ବଦଳିଥାଏ ନା କାହାକୁ କହିପାରେ ନା ସହିପାରେ। ଅଜବ ଏ ଦୁନିଆ ବନ୍ଧୁ, ଅନ୍ୟକୁ ସାହାଯ୍ୟ କରିବାକୁ ଆମ ପାଖରେ ସମୟ ନଥିଲେ ଅନ୍ୟର ଖୁସି ଦେଖି ଜଳିବାକୁ ବହୁତ ସମୟ ଥାଏ। ସଂଘର୍ଷ ବିନା ଜୀବନରେ ବଞ୍ଚି ରହିବା ବା ସଫଳତା ପାଇବା ଏତେଟା ସହଜ ନୁହେଁ। ହାତୁଡ଼ି ଓ ନିହାଣର ମାଡ଼ ଯେ ପର୍ଯ୍ୟନ୍ତ ପଥରରେ ନ ପଡ଼ିଛି ସେ ପର୍ଯ୍ୟନ୍ତ ପଥରଟି ମୂର୍ତ୍ତିଟିଏ ହୋଇପାରେ ନା। କଦାପି ନିଜ ଜୀବନ ବା ଜୀବନରେ ଘଟୁଥିବା ଦୁଃଖ ପାଇଁ ଅସନ୍ତୋଷ ପ୍ରକାଶ କରନ୍ତୁ ନାହିଁ, କାରଣ ପ୍ରଭୁ ସର୍ବଦା ଏକ ପ୍ରତିଭାଶାଳୀ ବ୍ୟକ୍ତିକୁ ହିଁ କଷ୍ଟ ଚରିତ୍ରରେ ଅଭିନୟ କରିବାର ସୁଯୋଗ ଦେଇଥାନ୍ତି। କ୍ଷତ ଜାଗାରେ ହିଁ ବାରମ୍ବାର ଆଘାତ ଲାଗିଥାଏ। ଘରେ ଧନ ନଥିଲେ ବେଶୀ ଭୋକ ହୁଏ ଓ ବିପଦ ବେଳେ ବହୁତ ଶତ୍ରୁ ହୋଇଯାଆନ୍ତି। ତେଣୁ ଯଥାର୍ଥରେ କୁହାଯାଇଛି, ଛିଦ୍ର ଥିଲେ ବହୁତ ଅନର୍ଥ ସୃଷ୍ଟି ହୁଏ, ଅର୍ଥାତ୍ ବିପଦ ପରେ ବିପଦ ମାଡ଼ି ଆସେ। ଘର ପଛପଟେ ଏଣ୍ଡୁଅଟିଏ ଆତ୍ମହତ୍ୟା କରିଛି। ସୁସାଇଡ୍ ନୋଟରେ ଲେଖିଛି, ରଙ୍ଗ ବଦଳାଇବାରେ ମଣିଷଠୁ ହାରିଗଲି। ଯେତେ ବଡ଼ ସ୍ୱପ୍ନ ଦେଖିବେ ସେତେ ଅଧିକ କଷ୍ଟ କରିବାକୁ ପଡ଼ିବ। ଯେତେ ଅଧିକ କଷ୍ଟ କରିବେ ସେତେ ଅଧିକ ସଫଳତା ପାଇବେ। ଧନ୍ୟବାଦ ସେମାନଙ୍କୁ ଯେଉଁମାନେ ମୋତେ ଘୃଣା କରନ୍ତି, କାରଣ ସେମାନେ ମୋତେ ଆଜି ମଜବୁତ କରିଛନ୍ତି। ଧନ୍ୟବାଦ ସେମାନଙ୍କୁ ଯେଉଁମାନେ ମୋତେ ଭଲ ପାଆନ୍ତି, କାରଣ ସେମାନେ ମୋ ହୃଦୟକୁ ବଡ଼ କରିଛନ୍ତି। ସବୁଠୁ ଅଧିକ ଧନ୍ୟବାଦ ଦେବି ସେହି ଭଗବାନଙ୍କୁ ଯିଏ ମୋତେ ସବୁ ପରିସ୍ଥିତିରେ ସାମ୍ନା କରିବା ପାଇଁ ଯଥେଷ୍ଟ ଶକ୍ତି ଦେଇଛନ୍ତି। ସେ ହେଉଛନ୍ତି ମୋ ବାପା ଓ ବୋଉ। ମିଛ କହି କାହା ବିଶ୍ୱାସ ଭାଙ୍ଗିବା ଅପେକ୍ଷା ସତ କହି ମନ ଭାଙ୍ଗି ଦିଅନ୍ତୁ, କାରଣ ମନ ତ ଅମାନିଆ ବୁଝିଯିବ, ହେଲେ ବିଶ୍ୱାସ ଥରେ ତୁଟିଗଲେ ଆଉ ଫେରିବନି। କିଏ କହିଲା ଭଲ ପାଇବା ଅନ୍ଧ? ଅନ୍ଧ ତ ହେଉଛି ମୃତ୍ୟୁ, ଯିଏକି ଧନ, ଯୌବନ, ବୟସ, ଜ୍ଞାନ, ସ୍ନେହ, ପ୍ରେମ କିଛି ବି ଦେଖେନା। ଖରାପ ଅଭ୍ୟାସ ଯଦି ଠିକ୍ ସମୟରେ ନ ବଦଳାଇବେ ତାହେଲେ ସେଇ ଖରାପ ଅଭ୍ୟାସ ତୁମର ବାକି ଥିବା ସମୟକୁ ଖରାପ କରିଦେବ। ଅଜଣାରେ ହୋଇଥିବା ଭୁଲ ପାଇଁ କ୍ଷମା ଥାଏ, ଜାଣି ବୁଝି କରୁଥିବା ଭୁଲକୁ କ୍ଷମା ଦେବା ଏ ଅଧିକାର ତ ହୃଦୟରେ ବି ନଥାଏ। ସ୍ନେହ ମମତାର ମୂଲ୍ୟ ଟଙ୍କା ପଇସାରେ ପରିଶୋଧ କରାଯାଇପାରେନି। ଧନୀ ଅହଙ୍କାରୀ ମଣିଷ ଏକଥା ବୁଝିବ ବା କିପରି? ସେମାନଙ୍କୁ ତ ପ୍ରତି କ୍ଷେତ୍ରରେ ଲାଭ କ୍ଷତିର ହିସାବ ଜରୁରୀ। ପ୍ରତିବାଦ କରୁନଥିବା ଲୋକ ଯେତେବେଳେ ପ୍ରତିବାଦ କରେ ସେ ବହୁତ ଭୟଙ୍କର ହୋଇଥାଏ, କାରଣ ଆମେମାନେ ମନେ ରଖିବା କଥା, ଗୋଟିଏ ସୁନ୍ଦର ଆଇନା ଯେବେ ଭାଙ୍ଗିଯାଏ ସେବେ ସେ ଗୋଟିଏ ଅସ୍ତ୍ର ହୋଇଯାଇଥାଏ। କେହି ଜଣେ ଗୌତମ ବୁଦ୍ଧଙ୍କୁ ପଚାରିଲା, ଆପଣ ତ ଏତେ ବଡ଼ ସନ୍ନ୍ୟାସୀ ହୋଇ ମଧ୍ୟ ସବୁବେଳେ ତଳେ କ'ଣ ପାଇଁ ବସୁଛନ୍ତି? ବୁଦ୍ଧ ଅତି ସୁନ୍ଦର ଉତ୍ତରରେ ଦେଲେ, କାରଣ ତଳେ ବସିଥିବା ମଣିଷ କେବେ ତଳେ ପଡ଼େ ନାହିଁ। ମର୍ମ, ବ୍ୟକ୍ତି ବଡ଼ ପଦବୀ ଯୋଗୁଁ ଅହଙ୍କାରୀ ହୋଇ ଯଦି ସମସ୍ତଙ୍କଠୁ ଉଚ୍ଚ ଦେଖେଇ ହୁଏ ତାହେଲେ ତାର ପତନ ସୁନିଶ୍ଚିତ।
ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଦେଖିଥିବାରୁ ଧନ୍ୟବାଦ। ଫର୍ ଲେଟେଷ୍ଟ ଅପଡେଟ୍, ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍ and press the bell icon.